ଜୟ ଜଗନ୍ନାଥ, ଜୟ ଦକ୍ଷିଣକାଳୀ। ବ୍ରହ୍ମ ବିଦ୍ୟା ଅନୁସରଣ ୟୁଟ୍ୟୁବ୍ ଚ୍ୟାନେଲରେ ମୁଁ ହେମନ୍ତ କୁମାର ପତି ଆଜି ଦୀପାବଳି ବିଷୟରେ କିଛି କହିବାକୁ ଚାହୁଁଛି। ଯେଉଁ ଦୀପାବଳି ପାଇଁ ସମସ୍ତଙ୍କ ମନ ଭିତରେ କିଛି ଦ୍ୱନ୍ଦ୍ୱ ରହୁଛି, ନା 20 ତାରିଖ ସୋମବାର କରିବେ ନା 21 ତାରିଖ ମଙ୍ଗଳବାର ଦିନ କରିବେ ନାଇଁ, ସେଥିପାଇଁ ଏଇ ଭିଡ଼ିଓଟି ଅତି ମାନେ ଜରୁରୀ ଭିଡ଼ିଓଟିଏ। ଯେଉଁମାନେ ପୟାଶ୍ରାଦ୍ଧ ଦୀପାବଳି, ପୟାଶ୍ରାଦ୍ଧ ଶ୍ୟାମକାଳୀ ପୂଜା ପାଳନ କରନ୍ତି, ସେମାନେ ସୋମବାର ଦିନ କରିବେ। କାରଣ ସେ ଦିନ ଚତୁର୍ଦ୍ଦଶୀ ଆପଣଙ୍କର 3ଟା 22 ମିନିଟ୍ ପର୍ଯ୍ୟନ୍ତ ରହୁଛି ସୋମବାର ଦିନ। ତାପର ଠାରୁ ଅମାବାସ୍ୟା ଲାଗୁଛି। ସେଇ ଅମାବାସ୍ୟା ଯିଏ ତା ପରଦିନ ମଙ୍ଗଳବାର ଦିନ 5ଟା 29 ମିନିଟ୍ ପର୍ଯ୍ୟନ୍ତ ରହୁଛି। ଯୋଉଥିପାଇଁ କି ଆପଣମାନେ ମଙ୍ଗଳବାର ଦିନକୁ ଆଉ ମୁଁ ଅମାବାସ୍ୟା ରାତିକି ନଥିବାରୁ, ସେଥିପାଇଁ ସୋମବାର ଦିନ ଦୀପାବଳି, ପୟାଶ୍ରାଦ୍ଧ ଏବଂ ଶ୍ୟାମକାଳୀ ପୂଜା ସମସ୍ତ ପାଞ୍ଜିରେ ବର୍ଣ୍ଣନା କରାଯାଇଛି। ଆଉ ଯେଉଁମାନେ ଅମାବାସ୍ୟା ଶ୍ରାଦ୍ଧ କରିବାକୁ ଚାହୁଁଛନ୍ତି, ସେମାନେ ମଙ୍ଗଳବାର ଦିନ ଅମାବାସ୍ୟା ଶ୍ରାଦ୍ଧ କରିବେ। ହେଲେ ଅମାବାସ୍ୟା ପୂଜା ଆଉ ଶ୍ୟାମାକାଳୀ ପୂଜା, ପୟାଶ୍ରାଦ୍ଧ ଏବଂ ଦୀପାବଳି ସୋମବାର ଦିନ ପାଳନ କରାଯିବ। ସେଥିପାଇଁ ସମସ୍ତେ ସୋମବାର ଦିନ ପାଳନ କରନ୍ତୁ। ଏ ଭିଡ଼ିଓଟିକୁ ଆପଣମାନେ ଦେଖିଲେ, ଯଦି ଭଲ ଲାଗେ ତାହେଲେ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଏବଂ ସବସ୍କ୍ରାଇବ୍ କରନ୍ତୁ। ଯଦି ଆପଣଙ୍କୁ ସବୁବେଳେ ଏଇଭଳି ଭଲ ଭଲ ଭିଡ଼ିଓ ଗୁଡ଼ିକ ଦେଖିବା ପାଇଁ ଚାହୁଁଛନ୍ତି, ପାଞ୍ଜି ଉପରେ ସବୁ ଜିନିଷ ଜାଣିବା ପାଇଁ ଚାହୁଁଛନ୍ତି, ତାହେଲେ ମୋର ଏଇ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିବେ। ଜୟ ଜଗନ୍ନାଥ, ଜୟ ଦକ୍ଷିଣ କାଳୀ।